जे ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁରାତନ ବିଷୟ ସବୁ ଲୋପ ପାଇଅଛି। ଦେଖ, ସବୁ ବିଷୟ ନୂତନ ହେଇଛି। ସବୁ ବିଷୟ କହିଲେ କ'ଣ କ'ଣ ଆମକୁ ଟିକେ ଜାଣିବାକୁ ପଡ଼ିବ। ହାଲେଲୁୟା, କ'ଣ କ'ଣ ନୂତନ ହେଇଛି କୁହନ୍ତୁ? ପରମେଶ୍ୱରଙ୍କ ଦ୍ୱାରା କ'ଣ କ'ଣ ନୂତନ ହେଇଛି? କାର କାର ଆଜି ଡ୍ରେସ୍ ନୂତନ ହେଇଛି କି ନାହିଁ? ଆଇଟମ୍ ବି ନୂତନ ହେଇଥାଇପାରେ। ଆପଣମାନେ ଆଉ କିଛି ବି ନୂତନ କରିଥାଇ ପାରନ୍ତି, କିନ୍ତୁ ସେଇ ନୂତନ ବିଷୟରେ ଏଇ ଜାଗାରେ ଲେଖା ହେଇନାହିଁ। ବାଇବଲ ମଧ୍ୟରେ ପରମେଶ୍ୱର କ'ଣ କ'ଣ ନୂତନ କଲେ? ସେ ତ ସୃଷ୍ଟି କଲେ। ହାଲେଲୁୟା, ସେ ସୃଷ୍ଟି କଲେ, ପୁଣି ସେ ସୃଷ୍ଟିକୁ ସେ କ'ଣ କଲେ? ନୂତନ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ନୂତନ ବୋଲେ ଆମେ କ'ଣ ବୁଝୁ? ଆଉ ସେ ଜାଗାରେ ଆଉ ପୁରୁଣା ବିଷୟ କିଛି ନାହିଁ, ନୂଆ ବିଷୟ ଅଛି। ପୁରୁଣା ବିଷୟକୁ ସମ୍ପୂର୍ଣ୍ଣ ଆଭଏଡ୍ କରାଯାଇଛି ବା ସାଇଡ୍ କରାହେଇଛି। ଯାହା ବି ଅଛି ସାମ୍ନାରେ କେବଳ ନୂଆ ବିଷୟ ଅଛି। ହାଲେଲୁୟା। ମୁଁ କେବଳ ରେଫରେନ୍ସ ଦେବି, ଆପଣମାନେ ଏ ରେଫରେନ୍ସ ଗୁଡ଼ାକ ଲେଖିପାରିବେ। ପରମେଶ୍ୱର ନୂତନ କରିଛନ୍ତି, ତାହା ମଧ୍ୟ କେମିତି କରିଛନ୍ତି ଆଉ କାହିଁକି ନୂତନ କରିଛନ୍ତି ସେ ବିଷୟ ମୁଁ କହିଲା ପରେ ମୁଁ ସିଧାସଳଖ ହାପି ନ୍ୟୁ ଇୟର୍କୁ ଯିବି। ବେଶୀ କହିବି ନାହିଁ, ଯଦି ବାକ୍ୟ ସରିବ ମୁଁ ଘଣ୍ଟାଟେ ନ ନେଇକି ତା ପୂର୍ବରୁ ମଧ୍ୟ ସରେଇ ପାରିବି। ହାଲେଲୁୟା, କାରଣ ଆଗାମୀ ଅନେକ କାର୍ଯ୍ୟ ଅଛି। ଜିଜିକଲ ତାର 36 ଅଧ୍ୟାୟର 24 ପଦରେ ଲେଖା ଅଛି, ପରମେଶ୍ୱର କ'ଣ କରିଛନ୍ତି? ମନୁଷ୍ୟ ମଧ୍ୟରେ ଏକ ନୂତନ ହୃଦୟ ସ୍ଥାପନ କରିଛନ୍ତି। ହାଲେଲୁୟା। ତାପରେ ଆମେ ଦେଖିବା ସେଇ 26 ଏବଂ 27କୁ ଆସିବା। ଏ ଦୁଇଟି ପଦରେ ଲେଖା ଅଛି, ପରମେଶ୍ୱର ମନୁଷ୍ୟ ଜୀବନରେ ନୂତନ ଆତ୍ମା କ'ଣ କରିଛନ୍ତି? ସ୍ଥାପନ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୋଉଟା ରିପେୟାରିଂ ହୁଏ ତାକୁ ନୂତନ କୁହାଯାଏ କି ଆଜ୍ଞା? ରିପେୟାରିଂ। ଗୋଟେ ଗାଡ଼ି ଅଛି, ଖରାପ ହେଇଥିଲା, ତାକୁ ରିପେୟାର କରାହେଲା, ସେଟା କେବେ ନୂତନ ହେଇପାରିବ କି? ନାଇଁ। ଘର ମଧ୍ୟ ଭାଙ୍ଗି ଯାଇଥିଲା, ତାକୁ ପୁନର୍ନିର୍ମାଣ କରାହେଲା, ତାକୁ ମଧ୍ୟ ନୂତନ ଗୃହ କୁହାଯାଇ ପାରିବ କି? ନାଇଁ। जो पर्यंत नुआरे किसी भी उत्पन्न है नहीं, जहाँ पूर्वर नथिला ता नुआरे निर्मित होइछि, तेबे जाए आमे कोन कहिबा? नूतन बोली कहिबा। हालेलुया, प्रेज द लॉर्ड। परमेश्वर मनुष्य मध्यरे नूतन हृदय आउ नूतन आत्मा से स्थापन करिसंती। हेले आमर जो हृदय थिला, से हृदय को आमर जो आत्मा थिला, से आत्मा को से रिपेयर करिकी नुआ करिसंती ना, सेटा काढ़ी नै कि से अलगाटा लगे देइसंती? कोन तो काढ़ देले? कार देले काहे हाथ टेकंतु आ नुआटा लगेइसंती। आपनकर तो पुराना टाका अछि। Oh, hallelujah. Praise the Lord. नूतन हृदय, नूतन आत्मा परमेश्वर मनुष्य मध्य स्थापन करिसंती। ता सहित यदि एही दुईटा जदि मनुष्य मध्यरे नुआ हे गला कहिले सब विषय नुआ हेथिबो। हालेलुया। मन नुआ हबो, स्वभाव नुआ हबो, कार्य मते नुआ हबो। हालेलुया।
ଏସବୁ ମଧ୍ୟ ପରମେଶ୍ୱର ଆମେ ଦେଖୁ ବାଇବଲ ମଧ୍ୟରେ ଯେ ସ୍ୱଭାବ ଏଫେସ୍ୟ ପୁସ୍ତକ ତାର 4:22 ଲେଖା ଅଛି ମାନେ 4:22 21-22 ନୂତନ ସ୍ୱଭାବ। ତାପରେ ରୋମିଓ ତାର 12:2 ଲେଖା ଅଛି ଯେ ନୂତନ ମନ। ତାପରେ ଆଉ ନୂତନ କାର୍ଯ୍ୟ ମଧ୍ୟ ଲେଖା ଅଛି ତାହା ପରମେଶ୍ୱରଙ୍କ ଉପରେ ଆଉ ସେ ଆମ୍ଭେ କରିବା ବୋଲି କହନ୍ତି କିନ୍ତୁ ନୂତନ କାର୍ଯ୍ୟ ନୂତନ ଆଚରଣ। ହାଲେଲୁୟା। ତାହା କେବେ ସମ୍ଭବ ହବ ଯଦି ପୁରୁଣା ମେସିନ୍ ଯଦି ଶରୀରରେ ଫିଟିଂ ହେଇକି ଅଛି ବୋଲେ ପୁରୁଣା ମେସିନ୍ର କାମ ଯାହା ସେ କାମ ହିଁ ସେ କରିବ। ମନୁଷ୍ୟର ହୃଦୟରୁ ସମସ୍ତ ଯାହାକି ଯେତେ ବି ପାପ ଅଛି ସେ ସବୁ ପୁଣି ବାହାରେ ବୋଲି ଲେଖା ହେଇଛି। এই ହୃଦୟ ଯଦି ନୂତନ ହବ ଆମର ଆତ୍ମା ଯଦି ନୂତନ ହବ ତେବେ ଯାଏ ମନ ସ୍ୱଭାବ କାର୍ଯ୍ୟ ଆଚରଣ ସବୁ ବିଷୟ ନୂତନ ହବ। ସତ କି ନାହିଁ? କେତେ ଜଣ ମୋ ସହିତ ରାଜି ଟିକେ ହାତ ଟେକନ୍ତୁ। କାର କାର ସ୍ୱଭାବ ନୂତନ ହେଇଛି, ମନ ନୂତନ ହେଇଛି, କାର୍ଯ୍ୟ ବ୍ୟବହାର ଆଚରଣ ନୂତନ ହେଇଛି। ଟିକେ ସେମାନେ ଟିକେ ହାତ ଦେଖାନ୍ତୁ। କାର ବି ହାତ ଟେକିଲେ ନା ମାନେ ଦେଖାଯାଉନି। ইয়ার অর্থ ବୋଧେ ହୃଦୟ ଆଉ ଆତ୍ମା ନୂତନ ହେଇ ନାହିଁ। ପରମେଶ୍ୱର ବୋଧେ କାଢି ଦେଇ ନାହାନ୍ତି। ସେ ପ୍ରସ୍ତରମୟ ହୃଦୟକୁ କାଢିକି ସେ ମାଂସମୟ ହୃଦୟ ମନୁଷ୍ୟ ମଧ୍ୟରେ ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ସେଇ ପୁରୁଣା ହୃଦୟ ହେଉଛି ପଥର ଭଳିଆ ହୃଦୟ। ବାକ୍ୟ ଯେତେ କହିଲେ ବି ଶୁଣିବ କିନ୍ତୁ ହୃଦୟରେ ପଶିବ ନାହିଁ। କେବେ ଗଜା ହେବ ନାହିଁ କି ବଢିବ ନାହିଁ କି ଫଳିବ ନାହିଁ କି କାମରେ ଆସିବ ନାହିଁ। ଆଉ ଜଣେକଙ୍କର ଜୀବନରେ ସେ ପୁରୁଣା ହୃଦୟ ଅଛି, ସେ ପଥର ଭଳିଆ ହୃଦୟ ଅଛି। ଯେଉଁ ହୃଦୟରେ ପ୍ରେମ ନାହିଁ, ଯେଉଁ ହୃଦୟରେ କ୍ଷମା ନାହିଁ, ଯେଉଁ ହୃଦୟରେ ପରମେଶ୍ୱରଙ୍କ ପ୍ରତି ଭକ୍ତି ନାହିଁ, ଉତ୍ସାହ ନାହିଁ। ଯଦି ହୃଦୟ ନୂତନ ହେଇଛି ସେ ନୂତନ ହୃଦୟରେ ପ୍ରେମ ଅଛି। ହାଲେଲୁୟା। ସେ ନୂତନ ହୃଦୟରେ କ୍ଷମା ଅଛି, ସେ ନୂତନ ହୃଦୟରେ ଏକ ଆଉ ଉତ୍ତମ ଆଚରଣ ଅଛି, ଉତ୍ତମ ଚିନ୍ତାଧାରା ଅଛି। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ହାର୍ଟ ପ୍ଲାଣ୍ଟ ଏ ନା ଶୁଣିଛନ୍ତି କି? ହାର୍ଟ ପ୍ଲାଣ୍ଟ କହିକି ଜଣଙ୍କର ହୃଦୟକୁ ତାର ନଷ୍ଟ ହେଇଥିବ ତାହାକୁ କାଢିକି ଆଉ ଜଣଙ୍କର ହୃଦୟ କ'ଣ କରିବେ ସେ ଜାଗାରେ ଲଗେଇଦେବେ। ଯେଉଁମାନେ ମେଡିକାଲ ଲାଇନରେ ଅଛନ୍ତି ଭଲରେ ଜାଣିଛନ୍ତି। ଆଉ ମେଡିକାଲରେ ଆଜିକାଲି ବିଜନେସ୍ ଅନେକ ଜାଗାରେ ଏଇଟା ହିଁ ଚାଲିଛି। ତେଣୁ ମେଡିକାଲକୁ ଯିବା ପୂର୍ବରୁ ଟିକେ ଏ ବିଷୟ ପାଇଁ ସତର୍କ ରୁହନ୍ତୁ। ମୁଁ ଆଉ ଏମିତି ବହୁତ ଜାଣିଛି ଅନେକ ମେଡିକାଲ ଗୁଡାକ ବ୍ଲେମ୍ ବି ହେଲେଣି। ଏବେ ମୋହିତ ବାବୁର ହାର୍ଟ ହୋଲ ଥିଲା, ତାକୁ ଅପରେସନ କଲେ ଆଉ ତାକୁ ଚୁଟି ଦେଲେ। ହାଲେଲୁୟା। ଅନେକଙ୍କର ହୃଦୟ କ'ଣ କରାଯାଏ କାରଣ ସେଇ ହୃଦୟ କାର୍ଯ୍ୟ କରେ ନାହିଁ, ତାକୁ କଢାଯାଏ ଆଉ ଭଲ ହୃଦୟ ଆଣିକି ତାଠାରେ ଲଗାଯାଏ। ଏହା ଶାରୀରିକ ହୃଦୟ। କିନ୍ତୁ ପରମେଶ୍ୱର ଆମମାନଙ୍କ ମଧ୍ୟରେ ମଧ୍ୟ ସେ ହୃଦୟକୁ କ'ଣ କରନ୍ତି? ନୂତନ କରନ୍ତି, ସେ ଟ୍ରାନ୍ସଫର କରନ୍ତି, ସେ ପ୍ଲାଣ୍ଟ କରନ୍ତି। ହାଲେଲୁୟା। ଆଉ ଯଦି ସେଇ କାର୍ଯ୍ୟ କରାହେଇଛି ତେବେ ସେ ନୂତନ ସୃଷ୍ଟି ହେଇଛି। ହାଲେଲୁୟା। ତାପରେ ଯାଇ ସବୁ ବିଷୟ ଯାହା ବି ଆମେ ଦେଖୁ ସ୍ୱଭାବ ଆଚରଣ ସବୁ ବିଷୟ କ'ଣ ହୁଏ? ନୂତନ ହୁଏ। ତେଣୁ ଆଜି ଆମେ ନିଜକୁ ପଚାରିବା ଦେଖିବା
ଆମେ କେତେ ଜଣ ଖ୍ରୀଷ୍ଟଙ୍କର ଠାଇ ନୂତନ ହେଇଛୁ? ଯଦି ଆମେ ନୂତନ ହେଇନାହୁଁ ତେବେ ବୋଧେ ଆମେ ଖ୍ରୀଷ୍ଟଙ୍କ ଠାରେ ନାହୁଁ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ କେବେ ମଧ୍ୟ ପାପ କରିପାରିବ ନାହିଁ। ଯୀଶୁ କହିଲେ ମୋ ଦ୍ରାକ୍ଷଲତା ତୁମମାନେ ଶାଖା। ଆମ ଗଛରୁ କେବେ ମଧ୍ୟ ପିଜୁଳି ଫଳିବ ନାହିଁ। ଯେଉଁମାନେ ଯୀଶୁଙ୍କ ସହିତ ଲାଗିକି ଅଛନ୍ତି ସେ ଦ୍ରାକ୍ଷଲତା ମାନେ ଶାଖା ଯଦି ଆଇ ଶାଖା ଯୀଶୁଙ୍କର ସେ ଦ୍ରାକ୍ଷଲତାର ଲାଗିକି ଅଛି, କଣ ଫଳିବ? ବୁରକୁଳି ନା ଜାମକୁଳି ଫଳିବ? ନିହାତି ଦ୍ରାକ୍ଷା ଫଳ ଫଳିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଦ୍ରାକ୍ଷା ଫଳ ନ ଫଳିକି ଆମେ ଆଉ ଅନ୍ୟ ଯଦି ଫଳ ଫଳୁଛି ବୋଲେ ଏହା ସ୍ପଷ୍ଟ ଆମେ ଖ୍ରୀଷ୍ଟଙ୍କ ଠାରେ ନାହୁଁ। କାରଣ ଲେଖା ଅଛି ସେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ କହିଲେ ପୁନର୍ବାର ଜନ୍ମ ନ ହେଲେ ତୁମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ କିମ୍ବା ଦେଖି ମଧ୍ୟ ପାରିବ ନାହିଁ। ଏହା ଶାରୀରିକ ସୃଷ୍ଟିକୁ ବୁଝାଏ ନାହିଁ। ସେ କହିଲେ ମାଂସରୁ ଯାହା ଜାତ ମାଂସ ଏବଂ ଆତ୍ମାରୁ ଯାହା ଜାତ ଆତ୍ମା। ହାଲେଲୁୟା। ଆମମାନେ ଆତ୍ମିକ ଭାବରେ ପୁନର୍ଜନ୍ମ ଲାଭ କରିବାକୁ ପଡ଼ିବ। ପୁନର୍ଜନ୍ମ ବୋଲେ କଣ? ଜଣେ ମରିକି ଆଉ ଥରେ ସେମିତିଆକା ଉଠିବ ନା ଛୋଟ ଛୁଆ ହେଇକି ସେ ଜନ୍ମ ହବ? କୋଉଟାକୁ ପୁନର୍ଜନ୍ମ କୁହାଯାଏ? ଯେ ମରିବ ତାପରେ ଆପଣମାନେ ଫିଲ୍ମ ଦେଖିଥିବେ, ସିରିଏଲ ବି ଆପଣମାନେ ଦେଖନ୍ତି, ମୁଁ ଜାଣିଛି ଯେ ମଲା ପରେ ପୁଣି ତାର ଆତ୍ମା ଆଉ କା ମାର ଶରୀରକୁ ପଶିଯିବ ଆଉ ସେ ଶରୀର ଧାରଣ କରିବ। ଯେତେବେଳେ ସେ ଜନ୍ମ ହେବ ତାକୁ କଣ କୁହାଯାଏ? ପୁନର୍ଜନ୍ମ କୁହାଯାଏ। ୟାର ଅର୍ଥ ପୁନର୍ଜନ୍ମ କେତେବେଳେ ସମ୍ଭବ କୁହନ୍ତୁ? ନ ମଲା ପର୍ଯ୍ୟନ୍ତ ପୁନର୍ଜନ୍ମ ସମ୍ଭବ ନାହିଁ। ପୁନର୍ଜନ୍ମ ପାଇଁ କଣ ହେବାକୁ ପଡ଼ିବ? ମରିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ମରିନ ଆମେ ପୁନର୍ଜନ୍ମ ଲାଭ କରିପାରିବା ନାହିଁ। ଏର ଅର୍ଥ ଆମମାନଙ୍କର ଯେଉଁ ପୁରାତନ ମନୁଷ୍ୟ ସେଇ ମନୁଷ୍ୟକୁ କଣ କରିବାକୁ ପଡ଼ିବ? ମାରିବାକୁ ପଡ଼ିବ। ସେ ମରିବା ଦରକାର। ଯେ ପର୍ଯ୍ୟନ୍ତ ମରି ନାହିଁ ସେ ପର୍ଯ୍ୟନ୍ତ ପୁନର୍ଜନ୍ମ କେବେ ସମ୍ଭବ ନାହିଁ। ଆଉ ତା ଦ୍ୱାରା ନୂତନ ସ୍ୱଭାବ, ନୂତନ ଆଚରଣ, ନୂତନ କାର୍ଯ୍ୟ ମଧ୍ୟ କେବେ ଦେଖାଯାଇ ପାରିବ ନାହିଁ। ପ୍ରେରିତ ପାଉଲ କହିଲେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ କଣ ହେଇଛି? ହତ ହେଇଛି। କିଏ କହିଲେ? ପାଉଲ କହିଲେ ନିଜକୁ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ କରିଛି, ମାରି ଦେଇଛି। ଆଉ ମୁଁ ଯେ ବଞ୍ଚିଛି ଆଉ ମୁଁ ଆଉ ପାଉଲ ନାହିଁ, ମୁଁ ନାହିଁ, ମୋ ଠାରେ ଖ୍ରୀଷ୍ଟ ବଞ୍ଚିକି ଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁନର୍ଜନ୍ମ ନ ହେଲେ କୁଆଡ଼େ ଯାଇପାରିବ ନାହିଁ? ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ କିମ୍ବା ଦେଖି ବି ପାରିବ ନାହିଁ। ଏଥିପାଇଁ ପୁନର୍ଜନ୍ମର ଆବଶ୍ୟକତା ଅଛି। ଆଉ ସେଇ ପୁନର୍ଜନ୍ମ ଯେତେବେଳେ ପାଉ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଉ ସେ କଣ ହେଇଛି? ନୂତନ ଆଉ ନୂଆରେ ସେ ସୃଷ୍ଟି ହେଇଛି, ରିପେୟାରିଂ ନାହିଁ। ହାଲେଲୁୟା। ଯେତେବେଳେ ନୂଆରେ ସୃଷ୍ଟି ହେଇଛି, ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟି ହେଇଛି, ଆତ୍ମାରେ ସୃଷ୍ଟି ହେଇଛି, ସେଇ ଜୀବନରେ ସମ୍ପୂର୍ଣ୍ଣ ବିଷୟ ପରିବର୍ତ୍ତନ ଦେଖାଯାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ଯେତେବେଳେ ଆମମାନେ ନୂତନ ସୃଷ୍ଟି ହେବା, ପରମେଶ୍ୱର କଣ କରିବେ? ନୂଆ ହୃଦୟ ଦେବେ, ନୂଆ ଆତ୍ମା ଦେବେ, ନୂଆ ମନ ଦେବେ। ହାଲେଲୁୟା।
ତାପରେ ଯାଏ ଏ ଯୋଉ ପୁରୁଣା ମନରେ ଯାହା ଆମେ ଭାବୁଛୁ ଆମେ ଜାଣିଛୁ, କିନ୍ତୁ ନୂଆ ମନ ଦେବେ। ସେ ନୂଆ ମନ ଯୋଉ ପରମେଶ୍ୱର ଦେବେ, ହାଲେଲୁୟା, ପରମେଶ୍ୱର ନିର୍ମାଣ କରିବେ ଆମ ଶରୀର ମଧ୍ୟରେ। ତାହା କେବେ ମଧ୍ୟ ପାପ ଚିନ୍ତା କରିପାରିବ ନାହିଁ, ମନ ଚିନ୍ତା କରିପାରିବ ନାହିଁ, କାହାକୁ ହିଂସା ହେଇପାରିବ ନାହିଁ, କାହାକୁ ଶତ୍ରୁତା ରଖିପାରିବ ନାହିଁ। କାରଣ ପରମେଶ୍ୱର ନୂଆ ଆତ୍ମା, ନୂଆ ହୃଦୟ, ନୂଆ ମନ ଦେବେ। ହାଲେଲୁୟା। ଆଉ ଯେତେବେଳେ ଆମମାନେ ଏହି ପ୍ରକାର ନୂତନ ସୃଷ୍ଟି ହେବା, ଜଣେ ଜନ୍ମ ହେଲା ପରେ ଆମେ ଚିକାଉଟରା ହଉଛୁ କଣ ପାଇଁ କୁହନ୍ତୁ? କଣ ପାଇଁ? ହଁ, ଧରବା ପାଇଁ। ଆଉ ଧରବା ପାଇଁ ଚିକାଉଟରା ହଉଛନ୍ତି କି? ଆଉ କଣ ପାଇଁ? ମୁଁ ପାଣି ପିଇବା ଭିତରେ ଟିକେ ଭାବି କୁହନ୍ତୁ। ନା ରଖବା ପାଇଁ, ସତ କି ନାହିଁ? ଆମେ ନା ରଖବା ପାଇଁ ଆମେ ଚିକାଉଟରା ହଉଛୁ। ବାପା ଗୋଟେ ଭାବିଥିବ, ମା ଗୋଟେ ଭାବିଥିବ, ତାର ଭାଇ କି ତାର ଜେଜେମା ସେମାନେ ଭାବିଥିବେ ଏଇଟା ରଖାଯାଉ। ଏମିତି ହେଇକି ଜଣଙ୍କର ନା 3-4ଟା ରହିଯାଏ, ଜଣଙ୍କର ନା 3-4ଟା ରହିଯାଏ। ଆମ ଘରେ ମଧ୍ୟ ଆମର ଝିଅକୁ ଆମେ ଗୋଟେ ନା ରଖିଥିଲୁ, ଆଉ ତାର ଆଈ ଗୋଟେ ନା ରଖିଥିଲା। ସେ ନା ବି ଲାଗିକି ଅଛି ସେଠି। ଆଉ ସେ କେବେ ବି ସେ ସମୟରେ ସେ ଯୋଉ ନା ରଖୁଛି ସେ ନାଁଟା ଡାକିବ। ଆମେ ଯୋଉ ରଖିଛୁ ସେ ନାଁରେ ଏତେ ଡାକିବ ନାହିଁ। ଏବେ ଧୀରେ ଧୀରେ ଟିକେ ଚେଞ୍ଜ ହେଇଗଲା। ଯିଏ ଯୋଉ ନାଁ ରଖୁଥିବେ ସେଇ ନାଁରେ ଡାକିଦେବେ, କାହିଁକି ନାଁରେ ବେଶୀ ଝିକାଉଟରା ମୋ ଦେଇଥିବା ନା କା ରହୁ ବୋଲି, ସତ କି ନାହିଁ? ଯେତେବେଳେ ଜଣେ ଜନ୍ମ ହୁଏ ନିଶ୍ଚୟ ତାର ନାଁ ରଖାଯାଏ। ହାଲେଲୁୟା। ଯେତେବେଳେ ଆମମାନେ ନୂତନ ସୃଷ୍ଟି ହଉ, ପରମେଶ୍ୱର ମଧ୍ୟ ଆମମାନଙ୍କର ସେ ନୂତନ ସୃଷ୍ଟିରେ ଏକ ନାଁ ଗୋଟେ ରଖନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଲେଖା ଅଛି ଦିଶାୟ ପୁସ୍ତକ 62ର 2 ପଦରେ ଲେଖା ଅଛି। କିଏ କିଏ ବୋଧେ ମାଇ ଧରିଛି ବାଇବଲ ପଢିବା ପାଇଁ, ଗୋଟେ ପଦ ବି ନ ପଢେ କଲେ ଦୁଃଖ କରିବେ। ଏବେ ପଢନ୍ତୁ। ପୁଣି ଅନ୍ୟ ଦେଶୀୟ ମାନେ ତୁମ୍ଭର ଧର୍ମ ଓ ସକଳ ରାଜା ତୁମ୍ଭର ପ୍ରତାପ ଦେଖିବେ, ଆଉ ତୁମ୍ଭେ ସଦାପ୍ରଭୁଙ୍କ ମୁଖ ଦ୍ୱାରା ଏକ ନୂତନ ନାମରେ ଖ୍ୟାତ ହେବ। ହାଲେଲୁୟା। ନୂତନ ନାମ ଯୋଉ ନାଁ ଅଛି ସେ ନାଁକୁ ବଙ୍କେଇକି ନାହିଁ କି କରେକ୍ସନ କରିକି ନାହିଁ, ଅଲଗା ନାଁ କିଏ ଦେବ? ସେଇଟା ସଦାପ୍ରଭୁ ଦେବେ। ପ୍ରେଜ୍ ଦ ଲର୍ଡ। କି ନାଁ ଦେବେ ଆମେ ଜାଣିନୁ। ସମସ୍ତଙ୍କୁ ଗୋଟିଏ ଏକା ଦେବେ ନା ଅଲଗା ଅଲଗା ଦେବେ? ନିଶ୍ଚୟ ଅଲଗା ଅଲଗା ଦେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ସେ ନା କେବଳ ପରମେଶ୍ୱର ଜାଣିଛନ୍ତି। ସେ ନା କେବେ ଡିକ୍ଲେୟାର ହବ? ଆମେ ତ ଜନ୍ମ ହେଇଛୁ, କେବେ ଡିକ୍ଲେୟାର ହବ? କେବେ ଜାଣବା ଯେ ପରମେଶ୍ୱର ମତେ ସେ ନା ଦେଇଛନ୍ତି, ସେ ନା ଦେଇଛନ୍ତି? କେବେ ଜାଣବା? ବିଚାର ଦିନରେ କେମିତି ଏନାଉନ୍ସ ହବ କି? ଠିକ ଅଛି। ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟର 17 ପଦ ଲେଖା ଅଛି, ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ଏକ ନୂତନ ନାମ ଲିଖିତ ଏକ ଶ୍ଵେତ ବସ୍ତ୍ର ତାହାକୁ ଦେବ। ହାଲେଲୁୟା। ଏହା ହେଉଛି ସବୁଠାରୁ ବଡ଼ ପୁରସ୍କାର। ଭାରତ ମଧ୍ୟରେ ଅନେକ ପୁରସ୍କାର ଅଛି। ପୁରସ୍କାର ଯେତେବେଳେ ସିଲ୍ ଦିଆଯାଏ, କଣ କରାଯାଏ? ସାର୍ଟିଫିକେଟ ଦିଆଯାଏ, ନାଁ ଲେଖିକି ଦିଆଯାଏ କି ନାହିଁ? ସ୍ୱର୍ଗରେ ମଧ୍ୟ ଅଛି।
ଆଉ ଯିଏ ଭାରତର ଆଉ କି ରତ୍ନ ଗୁଡ଼ାକ ଅଛି ରାଷ୍ଟ୍ରପତି ପୁରସ୍କାର ପଦ୍ମଶ୍ରୀ ପୁରସ୍କାର ଏମିତି ଅଛି ଯେଉଁମାନେ ପାଇଥିବେ ତାଙ୍କର ଗର୍ବ ଆଉ ଟିକେ ଅଲଗା ଆକା ସତ କି ନାହିଁ ଫାଷ୍ଟ ରୁମ୍ରେ ଆକା ଟଙ୍ଗାଇ ଦେଇଥିବେ ସେଇଟା ଲୋକ ଆସିଲେ ଦେଖନ୍ତୁ ଫାଷ୍ଟ ରୁମ୍ରେ ଆଉ ତାହା ମଧ୍ୟ ଏକ ବହୁତ ବଡ଼ ସୌଭାଗ୍ୟ ମଧ୍ୟ ସେ ରତ୍ନ ସେ ପୁରସ୍କାର ପାଇବାଟା ଏତେ ସହଜ ମଧ୍ୟ ନାହିଁ କିନ୍ତୁ ସ୍ୱର୍ଗରେ ପୃଥିବୀର ସବୁ ଦେଶର ଲୋକମାନେ ଥିବେ ହାଲେଲୁୟା ସବୁ ଜାତି ସବୁ ବଂଶ ସବୁ ଗୋଷ୍ଠୀର ଲୋକମାନେ ଥିବେ ଆଉ ସେଇ ଜାଗାରେ ଏତେ ବଡ଼ ଅଡିଟୋରିୟମ ଏତେ ବଡ଼ ପ୍ରୋଗ୍ରାମ ଏତେ ବଡ଼ ଜନଗହଳି ସେ ଜାଗାରେ ଆଉ ଯେତେ ବି ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିଛନ୍ତି ସମସ୍ତେ ଥିବେ ଆଉ ସେ ଜାଗାରେ ଆମର ନାଁ ଡକା ହବ ହାଲେଲୁୟା ସେ ପ୍ରକାର ପୁରସ୍କାର ବିତରଣ ପ୍ରୋଗ୍ରାମ ନା ହେଇଛି ନା ହବ ହେଇ ମଧ୍ୟ ପାରିବ ନାହିଁ ପୃଥିବୀର ଗୋଟେ ଅଛି ନୋବେଲ ପୁରସ୍କାର କହିକି ସେ ନୋବେଲ ପୁରସ୍କାର ପାଇବାରେ ଏତେ ସହଜ ନାହିଁ ଜଣେ ନୋବେଲ ପୁରସ୍କାର ପାଇପାରିବ କିନ୍ତୁ ଏହି ପୁରସ୍କାର ପାଇବା ଏତେ ସହଜ ନାହିଁ ଆଉ ଯେତେବେଳେ ଆମେ ଏହି ନୂତନ ନାମ ଲିଖିତ ଏକ ଶ୍ଵେତ ପ୍ରସ୍ତର ମୁଁ ଯେତେବେଳେ ସୁନା ରୂପା ମଣି ମୁକ୍ତା ଖାଲି ପ୍ରଚାର କରୁଥିଲି ଭାବୁଥିଲି ସ୍ୱର୍ଗରେ ଖାଲି ଏଇଟା କାଁ ଅଛି ଏବେ ଜାଣିପାରୁଛି ସ୍ୱର୍ଗରେ ପଥର ମଧ୍ୟ ଅଛି ହାଲେଲୁୟା ସ୍ୱର୍ଗରେ କ'ଣ ଅଛି କିନ୍ତୁ କଳା ପଥର ନାହିଁ ଧଳା ପଥର ଅଛି କାରଣ କଳାର କୌଣସି ସ୍ଥାନ ସ୍ୱର୍ଗରେ ନାହିଁ କ'ଣ ଅଛି ଧଳା ପ୍ରସ୍ତର ଦୂତମାନେ ବି ଧଳା ପ୍ରାଚୀନ ମାନେ ବି ଧଳା ବସ୍ତ୍ର ପିନ୍ଧିଥିବେ କେବଳ ପବିତ୍ରତା ଆଉ ସେ ଜାଗାରେ ଯଦି ପଥରକୁ ମଧ୍ୟ କ'ଣ କରାଯାଇଛି ଧଳା କରିକି ରଖାଯାଇଛି ହାଲେଲୁୟା ଏର ଅର୍ଥ ମନୁଷ୍ୟକୁ ମଧ୍ୟ ଯଦି ସେ ଜାଗାରେ ଯିବାର ଅଛି ତେବେ ଧଳା ହେଇକି ଯିବାର ଅଛି ହାଲେଲୁୟା ଯଦି ସେ ଧଳା ନାହିଁ ଯଦି ସେ ପବିତ୍ର ନାହିଁ ସେ ଜାଗାକୁ ପଶି ପାରିବ ନାହିଁ ଶ୍ଵେତ ପ୍ରସ୍ତରରେ କେତେ ସୁନ୍ଦର ହେଇଥିବ ପରମେଶ୍ୱର ତାହା ନିର୍ମାଣ କରିଛନ୍ତି ଆଉ ନିଜେ ସେ ନାଁକୁ ଆମର ନାଁ ଲେଖିଥିବେ ନୂତନ ନାମ ଆମର ନାଁ ନାହିଁ ନୂତନ ନାମ ହାଲେଲୁୟା ଯେଉଁ ନାମ ଆମେ ଦେଖୁଅଛୁ ସେ ନୂତନ ସୃଷ୍ଟି ହେଇଥିବା ଲୋକ ଆଉ ସେ ନୂତନ ନାମ ସେ ପାଇବ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଆଉ ସେଇ ଦିନ ଠାରୁ ମୁଁ ଆଉ ମନୋରଞ୍ଜନ ନାଁରେ ପରିଚିତ ହେବି ନାହିଁ ଆପଣମାନେ ଆପଣଙ୍କ ନାଁରେ ଆଉ ପରିଚିତ ହେବେ ନାହିଁ ଆଉ ସେଇ ଅନନ୍ତ କାଳ ରାଜ୍ୟରେ ସେଇ ନୂତନ ପୃଥିବୀ ନୂତନ ହୃଦୟ ମଧ୍ୟରେ ସେଇ ନୂତନ ନାମ ଦ୍ୱାରା ସ୍ୱର୍ଗ ରାଜ୍ୟରେ ଆପଣମାନେ ପରିଚିତ ହେବେ ହାଲେଲୁୟା ବାକ୍ୟରେ ଲେଖା ଅଛି ପ୍ରକାଶିତ ପୁସ୍ତକରେ ନୂତନ ସ୍ୱର୍ଗ ନୂତନ ପୃଥିବୀ ଏଇ ଯେ ପୃଥିବୀ ଆଉ ନଥିବ ଆମେ ବହୁତ ସମ୍ବାଦ ଶୁଣୁଛୁ ଏ ମାସ ସେ ବର୍ଷ ସେ ମସିହାରେ ପୃଥିବୀ କ'ଣ ହବ ଧ୍ୱଂସ ହବ କହିକି 2012 ତ ସମସ୍ତେ ପୁରା ଡରିଗଲେ ଧନ ସମ୍ପତ୍ତି ବିକାବିକି କରିକି ଆରାମରେ ଥିଲେ କାହିଁକି ନା 12 କ'ଣ ହବ ପୃଥିବୀ ଧ୍ୱଂସ ହେଇଯିବ 12 ମସିହାରେ ସବୁ ଡରିଗଲେ କିନ୍ତୁ 12 ଛାଡ଼ିକି 22 ପରେ 24 ଆସିଲାଣି 25 ପଶିଲା କିନ୍ତୁ ପୃଥିବୀ ଧ୍ୱଂସ ହେଇ ନାହିଁ ଯେଉଁ ପର୍ଯ୍ୟନ୍ତ ଦ୍ୱିତୀୟ ଆଗମନ ହେଇ ନାହିଁ ପୃଥିବୀ କୌଣସି ପ୍ରକାର ଧ୍ୱଂସ ହେବ ନାହିଁ କାରଣ ପରମେଶ୍ୱରଙ୍କର କନ୍ୟା এই জগତ ମଧ୍ୟରେ ଅଛି ପୃଥିବୀ ମଧ୍ୟରେ ଅଛି ଆଉ ଯେଉଁ ପର୍ଯ୍ୟନ୍ତ କନ୍ୟା ପରମେଶ୍ୱରଙ୍କର ଲୋକମାନେ এই ପୃଥିବୀ ମଧ୍ୟରେ ଅଛନ୍ତି ପୃଥିବୀକୁ କେବେ ମଧ୍ୟ ପରମେଶ୍ୱର ଧ୍ୱଂସ ହେବା ପାଇଁ ଦେବେ ନାହିଁ ହାଲେଲୁୟା ଆପଣ ଦେବେ କି ଆମେ କେହି ମଧ୍ୟ ଦେବା ନାହିଁ ପରମେଶ୍ୱର ଚାହିଁବେ କି ତାଙ୍କର ପିଲାମାନେ ନଷ୍ଟ ହୁଅନ୍ତୁ କହିକି ତାଙ୍କର ପିଲାମାନେ ଧ୍ୱଂସ ହୁଅନ୍ତୁ କହି ଚାହିଁବେ କି ନାହିଁ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପୃଥିବୀକୁ କେହି ବି ଧ୍ୱଂସ କରିପାରିବେ ହଁ ଆଂଶିକ ଭାବରେ ଦୁର୍ଭିକ୍ଷ ଦ୍ୱାରା
ହେଇପାରେ ଯୁଦ୍ଧ ଦ୍ୱାରା ବୋମାମାନ ଦ୍ୱାରା କିଛି ଆଂଶିକ କିଛି କିଛି ସ୍ଥାନରେ ଧ୍ୱଂସ ହେଇପାରେ, କିନ୍ତୁ ପୃଥିବୀକୁ ଏମିତି କୌଣସି ଶକ୍ତି ନାହିଁ ଯେ ପର୍ଯ୍ୟନ୍ତ ପରମେଶ୍ୱର ଧ୍ୱଂସ କରିନାହାନ୍ତି ସେ ଶକ୍ତି ପରମେଶ୍ୱର ଏହି ପୃଥିବୀକୁ ଧ୍ୱଂସ କରିବ। ହାଲେଲୁୟା। ଯିଏ ନିର୍ମାଣ କରିଛନ୍ତି ସେ ହିଁ ଭାଙ୍ଗି ପାରନ୍ତି। ହାଲେଲୁୟା। ତା ବିନା କାହାର ମଧ୍ୟ ସେ ଶକ୍ତି ନାହିଁ। ଯଦି ବା ଯେତିକି ବି ବୋମା ଅଛି ସବୁ ବି ଯଦି ପୃଥିବୀରେ ଛାଡ଼ିବେ ବୋଲେ ବି ପରମେଶ୍ୱର ପୃଥିବୀକୁ ଧ୍ୱଂସ ହେବା ପାଇଁ ଦେବେ ନାହିଁ। ହାଲେଲୁୟା। କାରଣ ଏଇ ପୃଥିବୀର ସୃଷ୍ଟିକର୍ତ୍ତା ସିଏ, ସେ କେବେ ମଧ୍ୟ ଦେବେ ନାହିଁ। जो पर्यंत द्वितीय आगमन है नहीं, जो पर्यंत 7 वर्षर मध्याकाश रे विवाह बोझ है नहीं, जो पर्यंत पुनर्बार 1000 वर्ष प्रभु यीशु ख्रीस्ट ए पृथ्वी को राज्य शासन करियो पई आसी नांती से पर्यंत पृथ्वी केबे भी ध्वंस हेबो नहीं। हालेलुया। जे भी कहना कहीं जे कौन लक्ष्य दे कहना कहीं जे कौन पुस्तक देखिकी कहना कहीं कि अनुमान करिकी कहना कहीं पृथ्वी ध्वंस हेब ना। हालेलुया। एरा के कहूँ मु नहीं, बाइबल कहूँ, परमेश्वर वाक्य कहूँ पृथ्वी ध्वंस हेब ना, किंतु गोटे दिन ध्वंस हम ए पृथ्वी को आकाश मंडल को परमेश्वर कौन करेंगे से 1000 वर्ष राजत्व परे आउ विचार परे से नूतन पृथ्वी आउ नूतन स्वर्ग आकाश मंडल से स्वर्ग तो नुहे आकाश मंडल को से कौन करेंगे नष्ट करेंगे पोड़े जालिबे आउ से नूतन पृथ्वी निर्माण करेंगे। हालेलुया। जो पृथ्वी रे दुख नथिबो, जो पृथ्वी रे अंधकार नथिबो, जो पृथ्वी रे क्षुधा तृषा नथिबो, जो पृथ्वी मध्यरे पाप नथिबो, से प्रकार एक पृथ्वी परमेश्वर निर्माण करिया पय जाउछन्ती। हालेलुया। आ से नूतन पृथ्वी मध्यरे वास करिबा पय हेले मनुष्य को कोन दरकार? नूतन सृष्टि दरकार। प्रेज द लॉर्ड। कोन दरकार? नूतन सृष्टि। जो नूतन सृष्टि है नहीं से सही पृथ्वी को जाई पारिबो नहीं। आमने ए पर्यंत जते भी वाक्य शिखिलु नूतन सृष्टि कौन अटे, नूतन सृष्टि आमे केमिति हे थाउ, नूतन सृष्टि आवश्यकता कौन अछि निश्चय आमने बुझी पारिथिबा। हालेलुया। प्रेज द लॉर्ड। तेणु नूतन वर्ष आमे केतटा शिखी आम जीवन पाइछु जन्मदिन ठारो आ प्रति वर्ष वर्षर प्रथम दिन नूतन दिन को आमे खुशी रे आनंद रे मानुछु पालन करूछु, नवा वर्ष पिंधुछु आ सुस्वादु खाद्य प्रस्तुत करी भोजन करूछु आनंद करूछु। किंतु जदि आमर जीवन रे नूतन सृष्टि है नहीं जहाँकि परमेश्वर वाक्य अनुसार जहाँ लिखा होची से नूतन सृष्टि है नहीं तेबे आमे 50 वर्ष एई फुटरे नूतन वर्ष पालिले मध्य किछि लाभ नाही अछि कि। तेणु एही 2025 मसिया रे आमे निजको कोन करिबा? समीक्षा करिबा। नूतन वर्ष रो प्रथम दिन कि दिन अटे? एक समीक्षार दिन अटे, एक मूल्यांकन दिन अटे, एक अनुतापर दिन अटे, एक धन्यवाद दिन अटे, एक प्रार्थनार सहित निजको परमेश्वर निकट में समर्पण करिबार दिन अटे। हालेलुया। प्रेज द लॉर्ड। एई दिन रे आमे निजको देखिबा मोर ड्रेस तो नुआ हेछि के तो गोटे नाही 2-3टा ड्रेस नुआ ड्रेस किनिछन्ते, किंतु ए ड्रेस नुआ हेले चलिबो नाही। हमर मन नुआ हेछि कि, हमर हृदय नुआ हेछि कि, हमर आत्मा नुआ हेछि कि आमे ख्रीष्ट को ठारे नूतन सृष्टि हेछि कि नाही ना से पुराना सृष्टि रे अछो, से पुराना स्वभाव रे अछो, से पुराना आचरण रे अछो, से पुराना कार्य रे अछो। यदि एही प्रकार अछो
100 ବର୍ଷ ବଞ୍ଚି 100ଟା ନୂଆ ବର୍ଷ ପାଳିଲେ ବି କିଛି ଲାଭ ନାହିଁ। ତେଣୁ ଆମମାନେ ନୂତନ ସୃଷ୍ଟି ହେବା। ନୂତନ ସୃଷ୍ଟି କେମିତି ଜଣେ ହୁଏ? ତାହା ବାକ୍ୟ ଦ୍ୱାରା ହୁଏ ଏବଂ ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ହୁଏ। ଆଉ ସେ ସୃଷ୍ଟିର ଉଦ୍ଦେଶ୍ୟ ପରମେଶ୍ୱର ଏକ ନୂତନ ପୃଥିବୀ ନିର୍ମାଣ କରିବେ। ଆଉ ସେ ପୃଥିବୀ ମଧ୍ୟରେ ଆମମାନେ ରହିବା, ତା ସହିତ ସେ ବିଶେଷ କରି ନିଜର କନ୍ୟା ପାଇଁ ଏକ ସ୍ୱତନ୍ତ୍ର ଗୃହ ନିର୍ମାଣ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସ୍ୱତନ୍ତ୍ର ଗୃହ। ଆପଣମାନେ ପରିବାରରେ ଅଛନ୍ତି, ହେଲେ ସ୍ୱାମୀ ଯେଉଁ ଜାଗାରେ ଶୋଉଛି ସମସ୍ତେ ଯାଇକି ସେ ଘର ରହିବେ କି? ସେ ରୁମ୍ରେ ରହିପାରିବେ କି? ନାହିଁ। କିଏ ରହିବ? କେବଳ ତାର ସ୍ତ୍ରୀ, ତାର କନ୍ୟା ରହିବ। ହାଲେଲୁୟା। କନ୍ୟା ତ ନାହିଁ, ସ୍ତ୍ରୀ ରହିବ। କିଏ ରହିବ? ସ୍ତ୍ରୀ ରହିବ। ଆମେ ଯୀଶୁଙ୍କର କନ୍ୟା ଅଟୁ, ଦିନ ଆସିବ ଆମେ ଯୀଶୁଙ୍କର ସ୍ତ୍ରୀ ହେବା। ପ୍ରେଜ୍ ଦ ଲର୍ଡ। କେତେବେଳେ? ମଧ୍ୟ ଆକାଶରେ 7 ବର୍ଷର ବିବାହ ପରେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଫୁଲମାଳ ପିନ୍ଧେଇକି ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିବେ। ଆମର ପରିଚୟ କ'ଣ? ଦେଖରେ ଯୀଶୁଙ୍କର କନ୍ୟା ସ୍ତ୍ରୀ ଯାଉଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ସେ ସ୍ତ୍ରୀକୁ ରଖିବା ପାଇଁ ସେ ଗୋଟେ ସ୍ୱତନ୍ତ୍ର ଗୃହ ନିର୍ମାଣ କରୁଛନ୍ତି। ସେ ଗୃହର ନାଁ କ'ଣ? ନୂତନ ଜେରୁସାଲେମ। ପ୍ରେଜ୍ ଦ ଲର୍ଡ। କ'ଣ ଅଟେ? ନୂତନ ଜେରୁସାଲେମ। ସେହି ପ୍ରକାଶିତର 22 ଅଧ୍ୟାୟରେ ଆପଣମାନେ ଦେଖିପାରିବେ। 22 ନୁହେଁ, 21। ଆଉ ଠାରେ ଲେଖା ଅଛି, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବା ଦେଖିଲି। ହାଲେଲୁୟା। ସେହି ନୂତନ ଜେରୁସାଲେମର ନିର୍ମାଣ 21 ଅଧ୍ୟାୟର 16 ପଦରୁ ତଳେ ଲେଖା ଅଛି, ଯେଉଁ ଗୃହ ନିର୍ମାଣ ନିମନ୍ତେ କେବଳ ପୁନାଦି 12ଟା ମଣି ମୁକ୍ତାରେ ତିଆରି ଅଟେ। ହାଲେଲୁୟା। ପଥର ପକେଇକି ଫାଉଣ୍ଡେସନ କରିକି ସେଇ ଘର ତିଆରି କରିକି ଅନେକଙ୍କ ରହିବା ପାଇଁ ସକ୍ଷମ ହଉ ନାହିଁ, କଷ୍ଟ। କିନ୍ତୁ ମୋତେ ଏଇ ପ୍ରକାର ଏକ ଗୃହ ଆଜି ପର୍ଯ୍ୟନ୍ତ କିଏ ନିର୍ମାଣ କରିନାହିଁ, କିମ୍ବା ନିର୍ମାଣ କରିପାରିବ ନାହିଁ। ଆମେ ଯେଉଁ ଘରେ ରହିବା, ସେ ନୂତନ ଜେରୁସାଲେମ, ସେଇ ଜାଗାରେ କେବଳ ଯୀଶୁ ଆଉ କନ୍ୟା ରହିବେ। ହାଲେଲୁୟା। ଦାଉଦ ରହିବେ ନାହିଁ, ମୋଶା ରହିବେ ନାହିଁ, କିମ୍ବା ଯେତେ ବି ଏଲିଓ ହଉ ପ୍ରଭୁଙ୍କର ଲୋକମାନେ ଆସିଛନ୍ତି, ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେମାନେ ବି ରହିବେ ନାହିଁ। କାରଣ ସେମାନେ ଅତିଥି, ଅନ୍ୟ ପରିବାର ସଦସ୍ୟ। କେବଳ ବର ଯୀଶୁ, କନ୍ୟା ହଉଛୁ ମଣ୍ଡଳୀ, ଆମେ ସମସ୍ତେ। ଆଉ ମଣ୍ଡଳୀ ନିମନ୍ତେ, ଏଇ କନ୍ୟା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଲେ, ମୁଁ ଯାଉଛି ତୁମ ନିମନ୍ତେ ଗୋଟେ ସ୍ଥାନ ପ୍ରସ୍ତୁତ କରି। ଘର ତ ବହୁତ ଅଛି, ସେ ଘରେ ବହୁତ ଲୋକ ଅଛନ୍ତି, ଭର୍ତ୍ତି ହେଇଛନ୍ତି। ନାଇଁ, ମୁଁ ସେଇ ଘର ରଖିବା ପାଇଁ ମୁଁ ତମକୁ ଆସିବି ନାହିଁ, ନେବି ନାହିଁ। ମୁଁ ତମ ପାଇଁ ଗୋଟେ ନିଜେ ମୋ ହାତରେ ତିଆରି କରିବି। ତାହା ହଉଛି ନୂତନ ଗୃହ, ମଣ୍ଡଳୀ ଗୃହ। ତାହା ହଉଛି ନୂତନ ଜେରୁସାଲେମ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏସବୁ ଶୁଣିଲା ପରେ ଆମେ ବହୁତ ଖୁସି ହେବା କଥା କି ନାହିଁ? କାହାର ଖୁସି ନାହିଁ? ଫାଉଣ୍ଡେସନ 4ଟା ମଣି ମୁକ୍ତାରେ ତିଆରି। ଫାଉଣ୍ଡେସନ ତାର ଦୀର୍ଘ ପ୍ରସ୍ତ ଆଉ ଅସାର କହିଲେ ତ ଏ ବାଲୁଗୁଡାଠୁ ବି ଆଉ ବଡ଼ ହବ ସେଡକି ଘର। ଆଉ ସେଡକି ଘରରେ 12 ପ୍ରକାର ମଣି ମୁକ୍ତା ତିଆରି ହେଇକି ସେ ଘର ହେଇଛି ବୋଲେ, ଏ ପୃଥିବୀ ଭଳିଆଟା ଲକ୍ଷେଟା ପୃଥିବୀ ବିକିଲେ ବି ସେ ଘରର ସମାନ ହେଇପାରିବ ନାହିଁ। ସେତିକି ମୂଲ୍ୟବାନ, ଦାମିକିଆ, ସୁନ୍ଦର ଗୃହ ଆମକୁ ଅପେକ୍ଷା କରୁଛି। କେତେବେଳେ? ଯଦି ଆମେ ନୂତନ ସୃଷ୍ଟି ହେଇଛୁ। ହାଲେଲୁୟା। ଯଦି ପୁରୁଣା ସୃଷ୍ଟିରେ ଅଛି ବୋଲେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ନାଇଁ। ଆଉ କିଏ କିଏ ଗ୍ୟାରେଣ୍ଟି ଦେଉଛନ୍ତି, ପୁରା ସାର୍ଟିଫିକେଟ ବି ଦେଉଛନ୍ତି, ତେବେ ଯାହା କରୁଛ କର, ପୁରୁଣା ହୁଅ ନୂଆ ହୁଅ, ତମ ପାଇଁ ସେଇ ଘର ବୁକ୍ ହେଇକି ଅଛି, ତେବେ ନିଶ୍ଚୟ ସେ ଜାଗାକୁ ଯିବ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହିପାରିବି ନାହିଁ।
ବହୁତ ସଂସ୍ଥା ଆସିଲା, ବହୁତ ଶିକ୍ଷା ଅଛି, ସେମାନେ ଗ୍ୟାରେଣ୍ଟି ଦଉଛନ୍ତି କ'ଣ ପୁରୁଣା ସୃଷ୍ଟିରେ ଥାଅ କି ନୂଆ ସୃଷ୍ଟିରେ ଥାଅ, ତୁମେ ଯାହା ଇଚ୍ଛା ତାହା କର, ଚଳିବ। ତମ ପାଇଁ ସେ ଘର ବୁକ୍ ହେଇକି ଅଛି ଅଲରେଡି, ତୁମେ ସେ ଜାଗାକୁ ଯିବ, ସେ ଜାଗାରେ ରହିବ। କିନ୍ତୁ ନୂତନ ସୃଷ୍ଟି ଦରକାର। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଉ ସେଇ ନୂତନ ଜେରୁସାଲେମ ସେଇଟା ରକେଟ ଭଳିଆଟା। କେମିତିଟା? ଏମିତି ଘର ଦେଖିଛନ୍ତି, ଉଡ଼ବା ଘର ଦେଖିଛନ୍ତି କି? କିଏ ଦେଖିଛି ଉଡ଼ବା ଘର? ଘର କେବେ ଉଡ଼ିବ ନାହିଁ, ଜାହାଜ ଉଡ଼ିବ, ରକେଟ ଉଡ଼ିବ, କିନ୍ତୁ ଘର ଉଡ଼ିବ ନାହିଁ। କିନ୍ତୁ এই ନୂତନ ଜେରୁସାଲେମ କ'ଣ କରିବ? ସ୍ୱର୍ଗକୁ ବି ଯିବ, ଆଉ ଖସି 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 ପୃଥିବୀକୁ ଆସିବ। ଆଉ ଟିକେ ବିଜାର ହେଲେ ଆଉ ପ୍ରଭୁ କହିବେ ନାଇଁ ନାଇଁ ଆମେ ଟିକେ ଉପରକୁ ଯିବା କହିଲେ ଆଉ ଥରେ ଉପରକୁ ଯିବ, ତଳକୁ ଆସିବ, ଉପରକୁ, ଏମିତି ହେଉଥିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ସେଇ ଜେରୁସାଲେମରେ ରହିବା, ଆଉ ତାହା ଓହ୍ଲାଇ ଆସୁଥିବ ପୃଥିବୀକୁ, ଆଉ ସ୍ୱର୍ଗକୁ ଯାଉଥିବ। ଉଡ଼ିବା ଉଡ଼ିବା ଘରେ ଆମେ ରହିବା। ପ୍ରେଜ୍ ଦ ଲର୍ଡ। ଖାଲି ସବୁବେଳେ ଆମେ ଆକାଶରେ ଉଡ଼ି ଉଡ଼ିକି ରହିବା, କୌଣସି ଟିକେଟ ଦରକାର ନାହିଁ। ଯେବେ ଯଦି ବା ଉଡ଼ି ପାରୁନାହାନ୍ତି, ବିଶ୍ୱାସ କରନ୍ତୁ ଦିନ ଆସିବ ଅନନ୍ତକାଳ ସବୁଦିନ ଖାଲି ଉଡ଼ି ଉଡ଼ିକି ରହିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ହାପି ନ୍ୟୁ ଇୟର। କ'ଣ ହାପି ନ୍ୟୁ ଇୟର? ଆମେ ଏମିତି ବହୁତ ଜଣକୁ ହ୍ୱାଟ୍ସଆପ୍ ଦ୍ୱାରା, ଟ୍ୱିଟର ଦ୍ୱାରା, ମେସେଜ ଦ୍ୱାରା, ନିଜେ ଫୋନ୍ କରିକି ମଧ୍ୟ ଆମେ କହିସାରିଛୁ। ଆହୁରି ବି ୟା ପରେ ବହୁତ ଲୋକ ଅଛନ୍ତି କହିବା ପାଇଁ ଅଛନ୍ତି, ଜଗିଛନ୍ତି କ'ଣ ହାପି ନ୍ୟୁ ଇୟର। ଆଉ ବହୁତ ଥର ଶୁଣିଛି ମଧ୍ୟ, କିନ୍ତୁ ମୁଁ କହିବି ବୋଧେ ମୋର ହ୍ୱାଟ୍ସଆପ୍ ଆପଣ ଚେକ୍ କରନ୍ତୁ, ମୋତେ ତ ବହୁତ ଆସିଛି ହାପି ନ୍ୟୁ ଇୟର, କିନ୍ତୁ ମୁଁ ଜଣକୁ ବି ହାପି ନ୍ୟୁ ଇୟର ପଠେଇ ନାହିଁ। କ'ଣ ପାଇଁ? କ'ଣ ପାଇଁ ପଠେଇ ନାହିଁ? ମୁଁ ଜଣକୁ ବି ହାପି ନ୍ୟୁ ଇୟର ପଠେଇ ନାହିଁ। ଆପଣ ପଠେଇଛନ୍ତି ବୋଲେ ଆପଣ ଭୁଲ କରୁଛନ୍ତି, ପଠେଇବାର ନଥିଲା, କାହିଁକି ପଠେଇଲେ ମୁଁ ସେମିତି କହୁନାହିଁ। ଠିକ୍ ଅଛି, ପଠେଇଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପଠେଇ ନାହିଁ, କି କେବେ ବି ପଠେଇ ନାହିଁ। ଆମ ମଣ୍ଡଳରେ କିଏ ପାଇଛନ୍ତି କି ମୋର ହାପି ନ୍ୟୁ ଇୟର? କେହି ମଧ୍ୟ ପାଇନଥିବେ। ମୋର ସାଙ୍ଗ ହଉ, ଯିଏ ବି ହଉ, କିଏ ପାଇନାହାନ୍ତି ମୋର ହାପି ନ୍ୟୁ ଇୟର। କାରଣ ହାପି ନ୍ୟୁ ଇୟର ଶବ୍ଦ ଖାଲି କହିଲେ ଯଥେଷ୍ଟ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହାପି ନ୍ୟୁ ଇୟର ଯାହାକୁ ଓଡ଼ିଆରେ ଆମେ ଖୁସିର ନୂତନ ବର୍ଷ। ହାଲେଲୁୟା, ଖୁସିର ନୂତନ ବର୍ଷ। ଆମେ ଏମିତି କେତେ ଶିଖି ବର୍ଷ ହେଲାଣି ଖୁସିର ନୂତନ ବର୍ଷ କାହାକୁ କହି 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 ଆସିଛୁ, କିନ୍ତୁ ସେତିକି ବର୍ଷ ଆଉ ସେ କାନ୍ଦି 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 ଆଇଛି। ହଁ କି ନାହିଁ? ଦୁଃଖରେ, କଷ୍ଟରେ, ସମସ୍ୟାରେ ଭାଙ୍ଗି ପଡ଼ିକି କାନ୍ଦି କାନ୍ଦି ଆଉଛି, ଆଉ ତାକୁ ଆମେ ବର୍ଷ ପଡ଼ିଲେ ହାପି ନ୍ୟୁ ଇୟର କହିଦେଉଛୁ ଗୋଟେ ଦିନ, ତାପରେ ବର୍ଷ ସାରା ଦୁଃଖ, ସମସ୍ୟା, ଅଭାବ। ହାପି ନ୍ୟୁ ଇୟର କହି କ'ଣ ଲାଭ ହେଲା କି? ତାକୁ ଖାଲି ହାପି ନ୍ୟୁ ଇୟର କହିବା ନାହିଁ, ସେ ଯେମିତି ହାପି ରହିପାରିବ ଆମେ ତା ପାଇଁ କ'ଣ କରିପାରିବା ତାହା ମାନଙ୍କୁ କରିବାକୁ ପଡ଼ିବ। ହାଲେଲୁୟା, ଆମେ ତା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ତାର କିଛି ଅସୁବିଧା ଅଛି, କିଛି ଅଭାବ ଅଛି, ଯଦି ଆମେ ପାରୁଛୁ ଆମେ ତାକୁ ସାହାଯ୍ୟ କରିବାକୁ ପଡ଼ିବ, ଆମେ ତାର ଦୁଃଖରେ ଠିଆ ହେବାକୁ ପଡ଼ିବ। ହାଲେଲୁୟା, ଖାଲି ହାପି ନ୍ୟୁ ଇୟର କହିଦେବା ଆଉ ସେ ତା ବାଟରେ ସେ ଥିବ, ଦୁଃଖରେ କାନ୍ଦିକି ଆଉ କଷ୍ଟରେ ଥିବ, ଖାଲି ହାପି ନ୍ୟୁ ଇୟର କହିଲେ ହେବ ନାଇଁ। ଯାହାକୁ ଯାହାକୁ ହାପି ନ୍ୟୁ ଇୟର କହିଛନ୍ତି ସେମାନଙ୍କୁ ବର୍ଷ ସାରା ହାପି ରଖିବା ପାଇଁ ଚେଷ୍ଟା କରିବେ। କିଏ କିଏ କରିବେ? ଖାଲି କହିଦେଲେ କାମ ସରିଗଲା କି? ସରିଗଲା କି? ମୁଁ କାହାକୁ କହି ନାହିଁ, ମୋ ପାଖରେ କାହାର ମଧ୍ୟ ରିସ୍କ ନାହିଁ। ଆପଣମାନେ କହିଛନ୍ତି ବୋଲେ ଆପଣମାନଙ୍କ ରିସ୍କ ଅଛି, ଦାୟିତ୍ୱ ଅଛି ଯେ ସେମାନଙ୍କୁ ହାପି ରଖିବାଟା। ଯଦି ମୁଁ ଠିକ ଆଜ୍ଞା କହୁଥାନ୍ତି ହାପି ନ୍ୟୁ ଇୟର ବୋଲେ ଆଜ୍ଞାକୁ ମୁଁ ବର୍ଷ ସାରା ହାପି ରଖିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ନ କରିପାରିଲେ ବି କିଛି ମାତ୍ରାରେ ଜଣଙ୍କର ଅଭାବ ଥିବ, ଜାଣିକି ବି ସାହାଯ୍ୟ କରୁନଥିବା,
ଦୁଃଖରେ ପାଖତଡ଼ା ହେଉନଥିବା, ତାକୁ ଆମେ ରାଗୁଥିବା, ମନରେ ରାଗ ଥିବ, କ୍ଷମା ଦେଇପାରୁନଥିବା, କି ତା ପାଇଁ ଗୋଟେ ଟଙ୍କାକର ମାନେ ଗୋଟେ ଚାଣର କିଛି କରିପାରୁନଥିବା, କରିବା ପାଇଁ ଇଚ୍ଛା କରୁନଥିବା, ଖାଲି ତାକୁ ହାପି ନ୍ୟୁ ଇୟର କହିଦେଲେ ହେବ କି? ହେବ ନାହିଁ। ହାଲେଲୁୟା। ଯେମିତି କେବଳ ମୁଁ ନୁହେଁ, ସମସ୍ତେ ନିଜ ପରିବାର, ସମ୍ପର୍କୀୟ, ସାଙ୍ଗସାଥି ସମସ୍ତେ ଯେପରି ହାପି ରହିବେ, ଯେପରି ଆଇବ ପ୍ରାର୍ଥନା କଲେ। ହାଲେଲୁୟା। କାହା ପାଇଁ? ନିଜର ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କଲେ। ମୁଁ ପଚାରିବି, କେତେଜଣ ସମ୍ପର୍କୀୟ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି? କେତେଜଣ ସାଙ୍ଗମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି? କେତେଜଣ ଶାସକ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି? କେତେଜଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ଏସବୁ ନ କରି ଖାଲି ହାପି ନ୍ୟୁ ଇୟର କଲେ ହବ କି? ହବ? ଆମେ ଯଦି କହୁଛୁ, ବାକ୍ୟରେ ମଧ୍ୟ ଲେଖା ଅଛି, ପରିବାର ପାଇଁ, ସମ୍ପର୍କୀୟ ମାନଙ୍କ ପାଇଁ, ଆମମାନେ ବନ୍ଧୁ ମାନଙ୍କ ପାଇଁ, ଶାସକ ମାନଙ୍କ ପାଇଁ, ଦେଶର ଲୋକମାନଙ୍କ ପାଇଁ, ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମେ କିଛି ବି ସେମାନଙ୍କ ପାଇଁ ନ କରିପାରୁ, କିନ୍ତୁ ତାଙ୍କ ପାଇଁ କ'ଣ କରିପାରିବା? ପ୍ରାର୍ଥନା କରିପାରିବା। ହାଲେଲୁୟା। ଆମର ପ୍ରାର୍ଥନା ସାଧାରଣ ପ୍ରାର୍ଥନା ନୁହେଁ, ନିଶ୍ଚୟ କିଛି ନା କିଛି କରିବ। ଆଜିର ଏ ଦିନକୁ ହାପି କରିବା ପାଇଁ ନିଜକୁ କିଏ ତ ନୂଆ ବସ୍ତ୍ର ପିନ୍ଧିଛି, କିଏ ତ ଭଲ ଖାଦ୍ୟ ଖାଉଛି, କିଏ ତ ଆଉ କୁଆଡ଼େ ବୁଲାବୁଲି କରୁଛି। କୁମାନ ତ ଗୋଟେ ଦୁଇଟା ବେଗ୍ ପିଇବା ଲୋକ ଆହୁରି ବେଗ୍ ବଢ଼େଇ ଦେଇଛନ୍ତି, ମସ୍ତରେ ନାଚୁଛନ୍ତି, ବହୁତ ହାପି। କିନ୍ତୁ ଏ ଗୋଟେ ଦିନ ଏକା ହାପି, ତାପରେ ହାପି ଆଉ ନାହିଁ। ଏ ଗୋଟେ ଦିନ ଏକା ହାପି ହେଲେ ହେବ କି? ମୁଁ କହିବା ପାଇଁ ଚାହୁଁଛି, ମୋ ଟାଇମ୍ ତ ହେଇଗଲା। ମନୁଷ୍ୟକୁ ନିଜର ଧନ, ନିଜର ଜ୍ଞାନ, ନିଜର ବଳ, ନିଜର ଐଶ୍ୱର୍ଯ୍ୟ, ତା ପାଖରେ ଯେତେ ବି ସୁବିଧା ଅଛି, କେବେ ମଧ୍ୟ ଏ ପୃଥିବୀରେ ତାକୁ ହାପି ରଖିପାରିବ ନାହିଁ। ଆଜି ମନୁଷ୍ୟ ଭାବୁଛି ଏଇ ଧନ, ଜ୍ଞାନ, ସମ୍ମାନ ଏଇ ସବୁ ମୁଁ ଅର୍ଜିବି, ଆମ ଖୁସିରେ ରହିବି, କିନ୍ତୁ କେହି ବି ଖୁସିରେ ନାହାନ୍ତି। ଉଲ୍ଟା ବେଶୀ ଦୁଃଖରେ ଅଛନ୍ତି, ଉଲ୍ଟା ବେଶୀ ସମସ୍ୟାରେ ଅଛନ୍ତି, ଉଲ୍ଟା ବେଶୀ ରୋଗ, ଅଭାବ, ଅନାଟନ, ସଙ୍କଟରେ ପଡ଼ିକି ବହୁତ କଷ୍ଟରେ କାନ୍ଦି କାନ୍ଦୁଛନ୍ତି। এই ସବୁ ମନୁଷ୍ୟକୁ କେବେ ମଧ୍ୟ ହାପି ରଖିପାରିବ ନାହିଁ। କେବଳ ମନୁଷ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହାପି ରଖିପାରିବେ। ହାଲେଲୁୟା, ହାଲେଲୁୟା। ଯେତେବେଳେ ଆମେ ବାଇବଲ ମଧ୍ୟରେ ଦେଖୁ, ସେମାନେ ଦୁଃଖରେ ଥିଲେ, ଅଭାବରେ ଥିଲେ, ରୋଗରେ ଥିଲେ, କାନ୍ଦି କାନ୍ଦି ରହୁଥିଲେ, ଯେଉଁମାନେ ଯୀଶୁଙ୍କ ପାଖକୁ ଯାଇଛନ୍ତି କେହି ମଧ୍ୟ ଦୁଃଖରେ ଫେରି ନାହାନ୍ତି। ହାଲେଲୁୟା। ଏମିତି ଅନେକ ଘଟଣା ଆମେ ବାଇବଲ ମଧ୍ୟରେ ଦେଖୁ। ମୁଁ ଯୋଉ ସଂକ୍ଷେପ ପରେ କେତେ ଜଣଙ୍କର କହିବି। ଆମେ ଜାଣୁ ଲାଜାର ମଲା ପରେ ଭଉଣୀ ମାନେ କାନ୍ଦିକି ଥିଲେ, ତାଙ୍କର ବାପା ଅଛି ନା ମା ଅଛି, ଗୋଟେ ମାତ୍ର ଭାଇ ସାହାରା, ସିଏ ମରିଗଲା। ସେମାନେ କାନ୍ଦିକି ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଯୀଶୁ ଗଲେ ସେମାନଙ୍କର କାନ୍ଦ ଚାଲିଗଲା। ପ୍ରେଜ୍ ଦ ଲର୍ଡ। ସେମାନଙ୍କୁ ଆଉ ଲୁହ ଝରିବାକୁ ପଡ଼ିଲା ନାହିଁ। ସେମାନେ ଯୀଶୁ ଯେହେତୁ ସେ ଯାହା ଗଲେ, ସେମାନେ ଏଇ ପ୍ରକାର ଏକ ଦୁଃଖ, ଯେଉଁ ଦୁଃଖ ଆଉ ଜୀବନରୁ ଦୂର ହେଇନଥାନ୍ତା, ଯାହାକି ଆଉ ସେମାନଙ୍କୁ ଆଉ ଜ୍ଞାନ ଅନୁସାରେ ଆଉ ସମ୍ଭବ ନଥିଲା, এই ପ୍ରକାର ଦୁଃଖକୁ ପରମେଶ୍ୱର ଦୂର କରିକି ଆମମାନଙ୍କୁ ହାପି କରିବା ପରମେଶ୍ୱର କହନ୍ତି। ହାଲେଲୁୟା। ଆମେ ଜାଣୁ ନାଇନ ନଗରର ବିଧବାର ପୁଅ ମରିଗଲା, ଆଉ ଗାଁରୁ ଗୋଟେ କକେଇରେ ସେ ପୁଅକୁ ସମାଧିକୁ ନେବା ପାଇଁ ଗୋଟେ ଦଳ ଆସୁଛି, କାନ୍ଦି କାନ୍ଦି ଆସୁଛନ୍ତି। ସେ ମାର ତ ଦୁଃଖ କୁହନ୍ତୁ ନାହିଁ, କେବଳ ଗୋଟିଏ ମାତ୍ର ପୁଅ, ତାର ସ୍ୱାମୀ ଚାଲି ଯାଇଛି। ଏତେବେଳେ କେତେ ଦୁଃଖ କରିଥିବ। ଗୋଟିଏ ବୋଲି ପୁଅ ଥିଲା, ଯାହାକୁ ଏତେ ପ୍ରେମ କରୁଥିଲା, ସେଇ ପୁଅ ବି ମରିଗଲା।
ସେ କେମିତି ନ କାନ୍ଦିଥିବ ଏ ପ୍ରକାର ଅନେକ ଆମର ଦେଖୁ ବାଇବଲ ମଧ୍ୟ ଅଛନ୍ତି। ଯେତେବେଳେ ଯୀଶୁଙ୍କ ଦଳ ପହଞ୍ଚିଲା, ଯୀଶୁ ଆଉ ସେ କାନ୍ଦୁଥିବା ଦୁଃଖରେ ଭାଙ୍ଗି ପଡୁଥିବା ଆଶା ନଥିବା ଦଳକୁ ପହଞ୍ଚିଲେ, କେହି ଛୁଇଁଲେ, ସେଇ ଦଳ ଆନନ୍ଦରେ ପରିଣତ ହେଇଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ କୁଷ୍ଟି ମାନଙ୍କ ବିଷୟରେ ଜାଣୁ, ପରମେଶ୍ୱର ଅନେକ କୁଷ୍ଟି ମାନଙ୍କୁ ସୃଷ୍ଟି କରୁଛନ୍ତି। এই কুষ্ঠ ରୋଗ ବିଷୟରେ ମୁଁ ବହୁତ ଥର ପ୍ରଚାର କରିଛି, ତେଣୁ ମୁଁ ସଂକ୍ଷିପ୍ତ ପରେ କହିବି। କୁଷ୍ଠ ରୋଗ ଏକ ଏ ପ୍ରକାର ରୋଗ, ଅନ୍ୟ କିଛି ରୋଗ ହେଲେ ଚଳିବ, କିନ୍ତୁ ବାଇବଲ ଅନୁସାରେ କୁଷ୍ଠି ରୋଗ ଏକ ସାଧାରଣ ରୋଗ ନାହିଁ। ଯାହାକୁ କୁଷ୍ଠି ଥିବ ସେ ଘରେ ରହିପାରିବ ନାହିଁ, ସ୍ତ୍ରୀ ସହିତ ରହିପାରିବ ନାହିଁ, ପିଲା ସହିତ ରହିପାରିବ ନାହିଁ, କି ସେମାନଙ୍କର ପ୍ରେମ ପାଇପାରେ କଥା ବି ହେଇପାରିବ ନାହିଁ, ତାକୁ ବାହାରେ ଫିଙ୍ଗାଯିବ। कि परिवार मध्य बापा गुडी देखिबो, स्त्री मध्य स्वामी गुडी देखिपारे, किंतु सेमान तो मिसी के रहिबार इच्छा घरे गुटे घरे सेटा केबे नथिबो। यदि आम परिवार सेंती अवस्था थिबो, जने व्यक्ति आमे चाहुथले से चाहुथले आम घरे मिसी की रहि पानथिबो, ता तो दुख आउछि कि जने जेल रे रहिले आम केते दुख करूछु। पुणी से रोग ए प्रकार रोग निजर सौंदर्य को नष्ट करिब, नाक खंडिया जीव, धला छगुड़ाक हम सुंदर चलीज, मनुष्यर सबुठार आउ बेसी से ध्यान करे, निजर सौंदर्य को बेसी केयर करे, से सुंदर को मध्य ए रोग मारिदेव। एर तो केते कष्ट केते दुख जनक पाप नुहे। नमान भी गले अनेक कुष्टी गले ए जगह माथे 8 गोटे कुष्टी गले जीशु को निकट को पहुंचले, गोटे मुहूर्तरे से सुस्थ हो गले। हालेलुया। आउ से परिवार मध्यरे आउ पिता को आउ से हरे थिले, से माने पिता को से माने पाइले, जो दुख था दुख चली गला, पुनर्बार आनंद पाइले। प्रेज द लॉर्ड। जे जगह को जीशु जानते, जीशु रहंती, से जगह आनंद रे परिपूर्ण हुए। प्रेज द लॉर्ड। हाना को विश्राम जानिछु, परिवार सब वर्ष पिकनिक जानते, पिकनिक बोले बनभोजी कोटे सिलो को जानते, परिवार सहित कान को मानवाक पड़ो। सेमती स्वामी सब स्त्री को दरकार, जे कि वर्ष को थरे परिवार को लेकिन बाहर को कुआड़े पिकनिक बनभोजी को नेब, भल विषय कि नहीं। परिवार गोटे से दिन आउची खुशीर दिन, परिवार सब जीवे प्रति वर्ष पुणी ताहा मानवाक पड़ो। हेले समस्ते खुशी, एलिकाना खुशी, किंतु हाना पनिना खुशी, किंतु हाना खुशी नहीं। हेले आमे जानो जते बेले से भुजी को जाए, से भुजी रे खाली कांदी की रहिबो। इलकानार मुंड आ काम करू नथिबो, मोर परिवार टे खुशी होते बोले आनुची, ये आउची जातो घरे तो कांदे कांदे रहउची, आ ए जगह रे भी कांदुची, निजे खुशी हे पारु नाही कि हमको मते खुशी हेबा पाए दउ नाही। से भी विचार हे जाइथिले। हेले गोटे दिन से निष्पत्ति नेला, से गला आउ प्रार्थना करी गला। हालेलुया। एली जाजक आसी कहले, कोन पा एते पिउचु, कोन पा एते पिउचु, स्त्री लोक हे कि भलो नहीं। से कहला, प्रभु मु कांदु नहीं, मोर वेदना, कौन कहला, मोर वेदना मु परमेश्वर को निकट ढालुची बोली कहला। प्रभु से दिन तार प्रार्थना सुनिले। प्रेज द लॉर्ड। आउ जते बेले से प्रार्थना सरी के घर को गला, 18-19 पद लिखा अछि, जे कि मो दुखनी स्त्री बोली कहला, जे कि मोर वेदना मो ढाल अछि बोली कहला, से आनंद करू करू निज घर को बाहरिला। हालेलुया। ए प्रकार बाइबल मध्य जते भी देखिबे, समस्ते जो माने दुख रे छथि, रोग रे छथि, समस्या रे भाव रे छथि, जे माने यीशु को निकट हो जाय छथि, से माने आनंद पाई छथि। प्रेज द लॉर्ड। जदि हमें चाहूछु 2025 मसिया आमानक निमंते, आम परिवार निमंते एक खुशीर नूतन वर्ष हो, हैप्पी न्यू ईयर हो बोले धन ज्ञान जहाँ भी थाउ ना कहीं
ଯୀଶୁ ଦରକାର। କିଏ ଦରକାର? ଯୀଶୁ ଦରକାର। ଯଦି ଯୀଶୁ ଆମ ଜୀବନରେ ଆମ ପରିବାର ଅଛନ୍ତି ତେବେ 2025 ମସିହା ଆମ ପାଇଁ କ'ଣ ହବ? ହାପି ନ୍ୟୁ ଇୟର ହବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାରଣ ଲେଖା ଅଛି ଯେ ଯେଉଁମାନେ ଖ୍ରୀଷ୍ଟ ପରମେଶ୍ୱରଙ୍କର ବାକ୍ୟ ଶୁଣିବେ ପାଳନ କରିବେ ସେମାନେ ସୁଖରେ ସୌଭାଗ୍ୟରେ ଆପଣା ଦିନ କ୍ଷେପଣ କରିବେ। ଆଉ କିଛି ବି ପଏଣ୍ଟ ଥିଲା କିନ୍ତୁ ମୁଁ ଜଷ୍ଟ ଏଗୁଡ଼ାକ ପଢ଼ିକି ସାରିଦେବି। ହାପି ରହିବା ପାଇଁ ହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ନିଜ ପରିବାର ମଧ୍ୟରେ ସ୍ଥାନ ଦେବାକୁ ପଡ଼ିବ। ଯାହା ବି ଥାଉ ନା କାହିଁକି ଯୀଶୁ ନାହାନ୍ତି ହାପି ନାହିଁ। ତାପରେ ସୁଯୋଗର ସଦ୍ବ୍ୟବହାର କରିବା। ଯେଉଁ ସୁଯୋଗ ମିଳୁଛି ତାକୁ ସଦ୍ବ୍ୟବହାର କରିବା। ଯଦି ଅଳସିଆ ହେବା, ସେ ସମୟକୁ ଅଯଥା କାମରେ ନଷ୍ଟ କରିବା ତେବେ ଦୁଃଖ ଆସିବ କି ନାହିଁ? ଅଭାବ ଆସିବ କି ନାହିଁ? ଆମେ ହାପି ହେଇପାରିବା କି? ହେଇପାରିବା ନାହିଁ। ତାପରେ ଅଭିଯୋଗ ଶୂନ୍ୟ ଜୀବନ। ଏଫେସିୟ 5 ଲେଖା ଅଛି ସୁଯୋଗକୁ ସଦ୍ବ୍ୟବହାର କର। ଯେଉଁ ଗୋଟିଏ ବର୍ଷ ଦେଲେ ଯେଉଁ 365 ଦିନ ଏଇଟା ସାଧାରଣ ନାହିଁ। এই 365 ଦିନରେ ଆମେ କ'ଣ କରିଛୁ ନା ହରେଇଛୁ। କାହିଁକି ହରେଇଛୁ? ସୁଯୋଗ ଗୋଟିଏ ବର୍ଷ ଦେଲେ ଆମେ ତାକୁ କେମିତି ବ୍ୟବହାର କଲୁ ତାହା ଦେଖିବାକୁ ପଡ଼ିବ ଆଉ ତାକୁ ଭଲରେ ବ୍ୟବହାର କରିବାକୁ ପଡ଼ିବ। ଅନେକ ଯେଉଁ ସୁଯୋଗ ପାଉଛନ୍ତି ଖାଲି ବୁଲିକି ଖେଳିକି ଖାଇକି ପିଇକି ଶୋଇକି ହିଁ ବ୍ୟବହାର କରୁଛନ୍ତି। ସେମାନେ ଦୁଃଖ ପାଇବେ କି ନାହିଁ? ସେମାନଙ୍କୁ 1000 ଜଣ ବି ହାପି ନ୍ୟୁ ଇୟର ଭାଇ କହିଥିବେ ସେମାନେ ହାପି ରହିପାରିବେ କି? ଲକ୍ଷେ ଜଣ କୋଟି ଜଣ ହାପି ନ୍ୟୁ ଇୟର ସେମାନଙ୍କୁ ଜଣେଇଲେ ବି ସେମିତି ଲୋକ କେବେ ହାପି ହେଇପାରିବ ନାହିଁ। ତାପରେ ଅଭିଯୋଗ ଶୂନ୍ୟ ଜୀବନ, କମ୍ପ୍ଲେନଲେସ୍ ଲାଇଫ। ଏର ଅର୍ଥ ପାଉଲ ମଧ୍ୟ କୁହନ୍ତି 1 କରନ୍ତି 12:10 ମୁଁ এই ସମସ୍ତ ଦୁଃଖ ସମସ୍ୟାରେ ନିଜକୁ ସନ୍ତୁଷ୍ଟ ହୁଏ। ଫିଲିପିଓ 4:11 ଲେଖା ଅଛି ମୁଁ ଅଭାବରେ ଦୁଃଖରେ ସଂକଟରେ ମଧ୍ୟ ନିଜକୁ ସନ୍ତୁଷ୍ଟ କରିବା ଶିଖିଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଆମେ ସମସ୍ତ ପରିସ୍ଥିତିକୁ ସାମ୍ନା କରିପାରୁନାହୁଁ, ନିଜକୁ ସବୁ ପରିସ୍ଥିତିରେ ସନ୍ତୁଷ୍ଟ ରଖିପାରୁନାହୁଁ, ଘରେ କେତେ କ'ଣ ଥାଉ ନା କାହିଁକି ସେ ବର୍ଷ ଆମ ପାଇଁ କେବେ ବି ହାପି ନ୍ୟୁ ଇୟର ହେଇପାରିବ ନାହିଁ। ପିଲାମାନେ ସବୁବେଳେ ବାପା ମାଆଙ୍କୁ କମ୍ପ୍ଲେନ, ଆଜି ଏଇଟା ନହେଲା କାଲି ସେଟା ନହେଲା, ଏଇଟା କାହିଁକି ସ୍ୱାମୀ ସ୍ତ୍ରୀକୁ ସ୍ତ୍ରୀ ସ୍ୱାମୀକୁ ଏମିତି ସମସ୍ତେ ପରିବାର ମଧ୍ୟରେ ଖାଲି ଗୋଟେ ଲାଇଫ ଯୋଉ ଚାଲିଛି ଏଇଟା କି ଲାଇଫ? କମ୍ପ୍ଲେନ ଲାଇଫ। ଏମାନଙ୍କୁ କ'ଣ କୁହାହବ? ଇସ୍ରାଏଲ ଗୋଷ୍ଠୀ। କି ଗୋଷ୍ଠୀ? ଇସ୍ରାଏଲ ଗୋଷ୍ଠୀ। ଇସ୍ରାଏଲ ଖ୍ରୀଷ୍ଟିଆନ ମାନେ କିଏ? ଯୀଶୁଙ୍କର ଖ୍ରୀଷ୍ଟିଆନ ନାହିଁ, ଇସ୍ରାଏଲ ଖ୍ରୀଷ୍ଟିଆନ। ନା ଗୋଟେ ଦେବା କମ୍ପ୍ଲେନ ଖ୍ରୀଷ୍ଟିଆନ ହଉଛି କିଏ? ଇସ୍ରାଏଲ ଖ୍ରୀଷ୍ଟିଆନ। ଇସ୍ରାଏଲ ଖ୍ରୀଷ୍ଟିଆନ କେତେ କ'ଣ କରିଦେଲେ ବି ଖୁସି ହେଇପାରିବ ନାହିଁ। ଯାହା ବି ଅଛି ଭାତ ପଖାଳ ହଉ କିମ୍ବା 200 ଟଙ୍କାର ଲୁଗା ହଉ କିମ୍ବା ଯାହା ବି ହଉ, ଖ୍ରୀଷ୍ଟିଆନ ଜୀବନ ହଉଛି ସବୁ ପରିସ୍ଥିତିକୁ ସାମ୍ନା କରିକି ସବୁ ପରିସ୍ଥିତିରେ ନିଜକୁ ସନ୍ତୁଷ୍ଟ କରିବାର ଜୀବନ। ହାଲେଲୁୟା। ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ସର୍ବଦା ବୋଲେ ସବୁ ପରିସ୍ଥିତିରେ ଆନନ୍ଦ କରିବା, ସବୁ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯଦି କମ୍ପ୍ଲେନ ଅଛି ବୋଲେ କମ୍ପ୍ଲେନକୁ ଯେଉଁ ପର୍ଯ୍ୟନ୍ତ କାଢ଼ିକି ଫିଙ୍ଗି ନାହାନ୍ତି, ଘରେ ଯାହା ବି ଥାଉ କେତେ କ'ଣ କଲେ ବି ଦେଖାଯିବ ନାହିଁ, ଖୁସି ହେଇକି ରହିପାରିବେ ନାହିଁ। କମ୍ପ୍ଲେନ କାହା ପାଖରେ ଅଛି? କମ୍ପ୍ଲେନ ସେ ଯେଉଁ ପିଲାମାନେ ପିଉଛନ୍ତି ସେ କମ୍ପ୍ଲେନ ନାହିଁ। କାହା ପାଖରେ? ସମସ୍ତଙ୍କର ଅଛି ନା? ଯଦି ହାପି ନ୍ୟୁ ଇୟର ଚାହୁଁଛନ୍ତି କ'ଣ କରିବାକୁ ପଡ଼ିବ? କମ୍ପ୍ଲେନକୁ ଫିଙ୍ଗିବାକୁ ପଡ଼ିବ। କିଏ କିଏ ଫିଙ୍ଗି ପାରିବେ? ଫିଙ୍ଗି ହେବ କି ନାହିଁ? ହେବ। ଚାହୁଁଛନ୍ତି ଯଦି ହାପି ନ୍ୟୁ ଇୟର କମ୍ପ୍ଲେନକୁ ଫିଙ୍ଗି ଦିଅନ୍ତୁ। ତାପରେ ପାପ ଶୂନ୍ୟ ଜୀବନ। କି ଜୀବନ? ପାପ ଶୂନ୍ୟ ଜୀବନ। ଯେଉଁ ମୁହୂର୍ତ୍ତରେ ପାପ କରିବେ ପ୍ରଥମ ବିଷୟ ଆପଣ ଯେତେ ବି ଖରାପ ହୁଅନ୍ତୁ ନା କାହିଁକି ନିଜକୁ ଗିଲ୍ଟି ଫିଲ୍ କରିବେ। ସତେ କି ନାହିଁ? ଫିଲ୍ କରିବେ କି ନାହିଁ? ଯଦି କାହାକୁ ଗାଳି କରିଛନ୍ତି, ମିଛ କହିଛନ୍ତି, ଚୋରି କରିଛନ୍ତି, କିଛି ଭୁଲ କରିଛନ୍ତି,
সেই পাপ সে ভুল কেবে ବି ଶାନ୍ତି ରକ୍ଷା ପାଇଁ ଦେବ ନାହିଁ। ଦେବ କି? ଶୈତାନ ପାପ ବି କରେଇବ, ତାପରେ ସେ ଘାଣ୍ଟିବ। ଯୀଶୁ କହିଲେ ମୋର ଜ୍ୱାଳି ନିଅ। କ'ଣ କହିଲେ? ମୋର ଜ୍ୱାଳି ଉଷ୍ମାସ। କିନ୍ତୁ ଉଷ୍ମାସ ଜ୍ୱାଳି ଆମକୁ ଦରକାର ନାହିଁ। ଆମକୁ ବେଶୀ ଯୋଉଟା ଭାରି ହଉଥିବ ସେ ଜ୍ୱାଳି, କାରଣ ଆମର ବେଶୀ ବଳ ଅଛି। ଯାହାକି ଲେଖା ଅଛି ଆଇବ ପୁସ୍ତକ 36:11। এই ବର୍ଷକୁ ଆମେ ନିଜର ଜୀବନ ରଖିବା। ପ୍ରେଜ୍ ଦ ଲର୍ଡ। କେହି ଜଣେ ପଢ଼ନ୍ତୁ ଆଉ ସାରିବା, ବେଶ ସମୟ ହେଲା। ଆଇବ 36:11। ଯେଉଁମାନେ ହାପି ନିୟମ ଚାହୁଁଛନ୍ତି ଏ ପଦକୁ ନେଇକି ଘରକୁ ଯାଆନ୍ତୁ। 2024 ମସିହା 25 ମସିହା ଆପଣମାନଙ୍କ ନିମନ୍ତେ ହାପି ନ୍ୟୁ ଇୟର ହେବ। ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ହାଲେଲୁୟା। ହାଲେଲୁୟା। କ'ଣ ଲେଖା ଅଛି? ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ। ହାଲେଲୁୟା। ହାପି ରହିବା ପାଇଁ ଚାହୁଁଛନ୍ତି କ'ଣ କରିବାକୁ ପଡ଼ିବ? ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପଡ଼ିବ ଏବଂ ସେବା କରିବାକୁ ପଡ଼ିବ। ପରମେଶ୍ୱରଙ୍କର ସେବା, ପରମେଶ୍ୱରଙ୍କର ବାକ୍ୟର ସେବା, ବାକ୍ୟକୁ ମାନିବାକୁ ପଡ଼ିବ। ଅଛି ତେବେ ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ, ହାଲେଲୁୟା, ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ଯେତେ ଧନ ଜ୍ଞାନ ବଳ ସାହାଯ୍ୟ ସୁବିଧା ଥାଉ ନା କାହିଁକି, ଯଦି ଆମ ପାଖରେ ଯୀଶୁ ନାହାନ୍ତି, ଯଦି ଆମମାନଙ୍କ ପାଖରେ ଯୀଶୁଙ୍କର ବାକ୍ୟ ନାହିଁ, ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁନାହୁଁ, ତେବେ କେବେ ମଧ୍ୟ ହାପି ହେଇପାରିବ ନାହିଁ, ଖୁସି ହେଇପାରିବ ନାହିଁ। ସେ ବର୍ଷ ଆମ ପାଇଁ ଖୁସିର ବର୍ଷ କେବେ ମଧ୍ୟ ହେଇପାରିବ ନାହିଁ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଆମେ କେତେ ଜଣ ଚାହୁଁଛୁ 2025 ମସିହା ଆମମାନଙ୍କ ପାଇଁ ଖୁସିର ବର୍ଷ ହଉ ବୋଲି? କ'ଣ କରିବାକୁ ପଡ଼ିବ? ଆମେ ସମସ୍ତେ ଶୁଣି ସାରିଛୁ। ଯଦି ସେହି ଅନୁସାରେ ନିଜର ଜୀବନକୁ ପ୍ରସ୍ତୁତ କରିବା, ତେବେ ପରମେଶ୍ୱର ଆମମାନଙ୍କୁ କିଛି ଏ ଜଗତ ମଧ୍ୟକୁ ପଠାଇଛନ୍ତି। ଏ ଜଗତକୁ ଏଥିପାଇଁ ପଠାଇଛନ୍ତି, ଏ ଜଗତରେ ଆମମାନେ ଯେତିକି ସମୟ ରହିବା, ଭୋଗ କରିବା, ଏଥିପାଇଁ ଯୀଶୁ କହିଲେ ମୁଁ ପ୍ରଚୁର ତାର ଜୀବନ ଦେବା ପାଇଁ ଆସିଅଛି। ସେ ଜୀବନ ଆମେ ପ୍ରାପ୍ତ ହେବା ଏବଂ এই জগତ ମଧ୍ୟରେ ଦୁଃଖ କଷ୍ଟ ସମସ୍ୟା ସବୁ ଅଛି, ଯଦି ଯୀଶୁ ଅଛନ୍ତି ଆମ ସହିତ, ସେ ସବୁ ଥାଇକି ବି ଆମମାନେ এই ଜଗତରେ ଆମେ ହାପି ବା ଆମେ ଖୁସିରେ ଆମେ ରହିପାରିବା। ହାଲେଲୁୟା। ପରମେଶ୍ୱର ଆମ ସମସ୍ତଙ୍କୁ ଅଳ୍ପ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ସମସ୍ତେ ନିଜ ସ୍ଥାନ ଠିଆ ହେବା। ମୁଁ ଏତେବେଳେ ପ୍ରାର୍ଥନା କରିବା ପୂର୍ବରୁ